ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ଦେଖୁଛନ୍ତି କୁଛ ଏକ୍ସଟ୍ରା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଜାଣିବା ଜଙ୍ଗଲର କିଛି ରହସ୍ୟମୟ ଜିନିଷ, ଯାହାକି ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଏବଂ ଭିଡ଼ିଓଟିକୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। Number 1, the lost city of giants. 2012 ମସିହାରେ ଇକ୍ୱେଡର ଜଙ୍ଗଲରେ ଏକ ପୁରୁଣା ସହରକୁ ଖୋଜାଗଲା। ଏହା କୌଣସି ସାଧାରଣ ସହର ନଥିଲା। ରିପୋର୍ଟ ଅନୁସାରେ ଏହା ଏକ ରହସ୍ୟମୟ ନଗର ଥିଲା, ଯେଉଁଥିରେ ଉଚ୍ଚା ଉଚ୍ଚା ବିଲ୍ଡିଂ ଥିଲା। ଏହାକୁ ବନେଇଥିବା ଲୋକ ବହୁତ ବଡ଼ ଥିଲେ, କାରଣ ସେଠାରେ ଥିବା ସମସ୍ତ ଜିନିଷ ବହୁତ ବଡ଼ ଆକାରର। ଯେମିତିକି ସେହି ସହରର ଘରଗୁଡ଼ିକ ବହୁତ ଉଚ୍ଚା। ସେଠାରେ ଏମିତି ବହୁତ ଜିନିଷ ମିଳିଲା, ଯାହା ଏକଥାକୁ ପ୍ରମାଣ କରୁଛି। ତା ସହିତ ସେଠାରେ ବଡ଼ ବଡ଼ ହତିଆର ମଧ୍ୟ ମିଳିଲା, ଯାହାର ବ୍ୟବହାର କରିବା ମଣିଷମାନଙ୍କର ଅସମ୍ଭବ ଅଟେ। ନମ୍ବର 2, ଆମାଜନ ଜଙ୍ଗଲ ଦୁନିଆର ସବୁଠାରୁ ବଡ଼ ଏବଂ ରହସ୍ୟମୟ ଜଙ୍ଗଲ, ଯାହାକି 1980 ମସିହାରେ ଖୋଜାଗଲା, ଯାହାକି ଆମାଜନ ଜଙ୍ଗଲ ନାମ ଦିଆଗଲା। ଏହି ଜଙ୍ଗଲରେ 1990ରୁ 2000 ମସିହା ମଧ୍ୟରେ ବୈଜ୍ଞାନିକମାନେ 4000ରୁ ଅଧିକ ଜୀବକୁ ଠାବ କରିଛନ୍ତି, ଯେଉଁଥିରେ ଅନେକ ଜୀବ ଏବଂ ବିଭିନ୍ନ ପ୍ରକାରର ଗଛଲତା ସାମିଲ ଅଛନ୍ତି, ଯେମିତିକି ଦୁନିଆର ସବୁଠାରୁ ବଡ଼ ସାପ ଆନାକୋଣ୍ଡା, ସବୁଠାରୁ ବଡ଼ ବେଙ୍ଗ ଏବଂ ସବୁଠାରୁ ବଡ଼ ଝିଟିପିଟି ଇତ୍ୟାଦି। ଆଜି ବି ଏହି ଜଙ୍ଗଲରେ ବହୁତ ରହସ୍ୟ ଲୁଚି ରହିଛି। ନମ୍ବର 3, ଲଷ୍ଟ ମାୟାନ ପିରାମିଡ଼। 2016 ମସିହାରେ ୱିଲିୟମ ନାମକ ଏହି 16 ବର୍ଷୀୟ ଷ୍ଟୁଡେଣ୍ଟ ଏକ ପିରାମିଡ଼କୁ ଖୋଜି ବାହାର କଲା। ଏହି ପିରାମିଡ଼ଟି ମେକ୍ସିକୋର ଏହି ଜଙ୍ଗଲରେ ଲୁଚି ରହିଥିଲା। ଏହି ପିଲାଟି ତାରାମାନଙ୍କର ଅବସ୍ଥିତିକୁ ଆଧାର କରି ଏହି ପିରାମିଡ଼କୁ ଖୋଜି ବାହାର କଲା। ମାତ୍ର 16 ବର୍ଷର ପିଲାଟି ଏକା ଏମିତି ପିରାମିଡ଼କୁ ଖୋଜି ବାହାର କଲା, ଯାହାର ଶହ ଶହ ବର୍ଷ ହେବ ଜଙ୍ଗଲରେ ଲୁଚି ରହିଥିଲା ଏବଂ ଏହି ପିରାମିଡ଼ଟି ଅନେକ ରହସ୍ୟମୟ ସହିତ ଯୋଡ଼ି ହୋଇ ରହିଛି। ନମ୍ବର 4, ଆଙ୍ଗକୋର ୱାଟ ଟେମ୍ପଲ। ଏହା ଦୁନିଆର ସବୁଠାରୁ ବଡ଼ ମନ୍ଦିର ଅଟେ, ଯାହା କମ୍ବୋଡିଆ ଜଙ୍ଗଲରେ ରହିଛି। ଏହି ମନ୍ଦିରକୁ ସାଧୁସନ୍ଥମାନଙ୍କ ଦ୍ୱାରା 1960 ମସିହାରେ ଖୋଜାଗଲା। ଏହି ମନ୍ଦିରରେ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଏହି ମନ୍ଦିର ଏତେ ସୁନ୍ଦର ଯେ ଆପଣ ଏହାର କଳ୍ପନା କରିପାରିବେନି। ଏତେ ବଡ଼ ମନ୍ଦିର କିଏ ବନାଇଥିଲା, ଯାହାକି ଭାରତର ବାହାରରେ ଅବସ୍ଥିତ? ଆଜି ପର୍ଯ୍ୟନ୍ତ ଏହା ମଧ୍ୟ ରହସ୍ୟ ହୋଇ ରହିଛି। ନମ୍ବର 5, ଜିଆଣ୍ଟ ଷ୍ଟୋନ୍ ବଲ୍। ଏହି ଷ୍ଟୋନ୍ ଗୁଡ଼ିକ 1930ରେ ସାଉଥ ଆଫ୍ରିକାର ଜଙ୍ଗଲରେ ଖୋଜାଗଲା। ଧୀରେ ଧୀରେ ଏହାଗୁଡ଼ିକ ସାଉଥ ଆଫ୍ରିକାର ଅନ୍ୟ ଜଙ୍ଗଲରେ ମଧ୍ୟ ଦେଖିବାକୁ ମିଳିଲା। କାହାକୁ ମଧ୍ୟ ଜଣା ନାହିଁ ଏହି ପଥର କେଉଁଠାରୁ ଆସିଲା। କେତେକ ଲୋକ ଭାବୁଥିଲେ ଯେ ଏଥିରେ ସୁନା ରହିଛି, କିନ୍ତୁ ଏହି ପଥରକୁ ଭାଙ୍ଗିଲା ପରେ ସେମିତି କିଛି ମିଳିଲା ନାହିଁ। ତ ଏହି ପଥର ଗୁଡ଼ିକ ସାଉଥ ଆଫ୍ରିକାର ଜଙ୍ଗଲକୁ କିପରି ଆସିଲା, ଏହା ଆଜି ମଧ୍ୟ ରହସ୍ୟ ହୋଇଅଛି। ଫ୍ରେଣ୍ଡ, ଏହା ଥିଲା ପାଞ୍ଚଟି ରହସ୍ୟମୟ ଜିନିଷ, ଯାହା ଜଙ୍ଗଲରୁ ଖୋଜା ଯାଇଥିଲା। ଏହି ପାଞ୍ଚଟି ରହସ୍ୟମୟ ଜିନିଷ ମଧ୍ୟରୁ ଆପଣଙ୍କୁ କେଉଁଟା ଅଧିକ ରହସ୍ୟମୟ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।